जिज्ञासार दिग्दिगंत मनोज दासंक सह प्रश्नोत्तर श्रीमंदिर प्रवेश स्थूल और सूक्ष्म अधिकार मु पाठ करुछि समीर रंजन दास। प्रश्न महाप्रभु श्री जगन्नाथ दर्शन पई श्रीमंदिर सबु धर्मर अर्थात अण हिंदू प्रवेशाधिकार संपर्क आपणक अनुध्यान अध्ययन और सिद्धांत कौन? श्रीजुक्त मनोज दास उत्तर संभवतः साधारण सामाजिक उत्तरटीए आपणकर काम्य नुहे। प्रथमे आध्यात्मिक स्तर ही उत्तर देवा निमन्ते ए लेखक प्रयास करुछि। आपणक प्रश्न निहित दुईटी शब्द उपरे आमको ध्यान देबाकु हेब। प्रथमतः आपण जगन्नाथंकु महाप्रभु भावे अभिहित करिछन्ति। महाप्रभु बहु देवदेवीक भितरु जणे नुहन्ति, से परम चेतना समग्र सृष्टिर हेतु तथा परिणति समस्त शक्तिर उत्स ओ आधार। द्वितीयतः आपण अधिकार प्रश्न उठाइछन्ति। ए परिप्रेक्षीरे आमे अधिकार शब्दटीर व्यवहार संपर्करे विशेष सचेतन रहिबा आवश्यक, जेहेतु ए शब्दटी आजि सर्वाधिक व्यवहृत शब्द मानंक भितरे अन्यतम। सामाजिक सुविधा सुजोग संविधान ओ आईन कानून दृष्टिरु समस्तंकर अधिकार समान, आजि ए धारणा उपरे विवादर प्रश्न नाही। ए तत्वर सफल प्रयोग निमन्ते सभ्य चेष्टित हेबा जरूरी निश्चय, किंतु जीवनर ओ चेतनार एभली एक क्षेत्र रहिछि जेउठारे सामाजिक सांविधानिक शिक्षागत नियम कानून ओ अधिकार बोध अप्रासंगिक। से क्षेत्रटी हेला जणे व्यक्ति सहित भगवानक संपर्क। से संपर्क एकांत व्यक्तिगत, एकांत मार्मिक, एकांत अप्रकाश्य। से संपर्कर अधिकाररु जणकु समाज राष्ट्र धर्मगुरु केही वंचित करि पारिबे नाही। सेमिति से अधिकार केही दाबी मध्य करि पारिबे नाही। दान धर्म ख्याति मान सम्मान मठ मंदिर प्रतिष्ठा एसबु कर्म से अधिकार आनी देई पारे नाही। सही सूक्ष्म अधिकारर अनुभवी जेउ व्यक्ति से ताकु स्थूल अर्थरे अधिकार भावरे देखे नाही। अधिकार भावरे घोषणा करिबा तो दूरर कथा, क्वचित केबे से भळी व्यक्तिगत दिव्य संपर्क घटना चक्ररे बाहर को जणा पड़ी जाई पारे। श्रीजगन्नाथंकु केन्द्र करि से भळी एकाधिक घटनार किंवदंती रहिछि। अभुक्त भक्त को से गोपनरे रत्न थाली रे सुखाद्य परसी देई परंती। रथयात्रा दर्शनरु वंचित भक्त सकाशे से निज रथ अचल रखी परंती। एसबुरे तथ्यगत वास्तवता विचार्य नुहे। एभली किंवदंतीटीए जेउ विश्वास ओ सत्यर सूचना देउछि ताहा ही गुरुत्वपूर्ण। भक्त पक्षरु विश्वास प्रार्थना ओ समर्पण एवं दिव्य शक्ति पक्षरु करुणा परस्पर संपर्कर ए अनिर्वचनीयता भितरे प्रचलित अर्थरे अधिकारर भूमिका शून्य। ए संपर्क समाज निरपेक्ष अज्ञान निमज्जित इतिहासर बहु स्थूल घटना द्वारा प्रभावित तथा नानादि अहं प्रसूत विभीषिका नियंत्रित समाज जणे भक्त को दिव्य शक्तिर साकार रूपायन जेउ विग्रह ताहा सानिध्य को जीवाकु बाधा देले निरहंकार भक्तर चामुचाए क्षति हेबो नाही। से हृदयंगम करिबो जे महाप्रभु ता आत्मज्ञान को आउ एक मात्रा अधिक अवदान जोगे समृद्ध कले। से जणाइ देले जे तांको प्रतिभु आगरे आनुष्ठानिक प्रणाम निवेदनर आवश्यकतारु से भक्त उत्तीर्ण। भक्त जेमिति तांको भितरे से सेमिति भक्त भितरे। वर्तमान समस्याटीर सामाजिक दिग उपरे दृष्टि दिया जाऊ।
ଯୁଗେ ଯୁଗେ ବିକଶିତ ବ୍ୟକ୍ତି ଚେତନାର ବହୁ ପଛରେ ଥାଏ ସମଷ୍ଟିଗତ ଚେତନା। ସମଷ୍ଟି ଯେଉଁ ନିୟମ କାନୁନ ଚାଲୁ କରେ ସେଥିରେ ସମସାମୟିକ ପରିସ୍ଥିତି ଦୃଷ୍ଟିରୁ ଯୁକ୍ତି ଥାଏ। ସେ ଯୁକ୍ତି କ୍ରମେ ଗୋଟାଏ ପରମ୍ପରାର ରୂପ ନିଏ। ସେ ପରମ୍ପରା ଏକ ନୈତିକ ଶୃଙ୍ଖଳା ରୂପେ ପରିଗଣିତ ହୁଏ। ନିଜ ଭାବନାରେ ବିପ୍ଳବ ବା ପ୍ରଗତି ତ ଦୂରର କଥା, ସାଧାରଣ ପରିବର୍ତ୍ତନ ପାଇଁ ମଧ୍ୟ ଅଧିକାଂଶ ଲୋକ ଆଗ୍ରହୀ ନଥାନ୍ତି। ପରମ୍ପରାର ଅନୁସରଣ ତେଣୁ ସମାଜ ସକାଶେ ନିରାପଦ ବିବେଚିତ ହୁଏ। ପ୍ରଗତିଶୀଳ ଚେତନା ସହ ସମାଜର ସେ ମନୋଭାବର ସଂଘର୍ଷ ଅନିବାର୍ଯ୍ୟ। କୌଣସି ମନ୍ଦିରରେ ସଚେତନ ଦିବ୍ୟ ଉପସ୍ଥିତି ରହିଛି କି ନାହିଁ ତାହା ନିର୍ଭର କରେ ମୂର୍ତ୍ତି ସ୍ଥାପନର ଇତିହାସ, ପୂଜକମାନଙ୍କ ଆନୁଗତ୍ୟ ଓ ପବିତ୍ରତା ଏବଂ ଭକ୍ତମାନଙ୍କର ବିଶ୍ୱାସ ଉପରେ। ଶ୍ରୀଜଗନ୍ନାଥଙ୍କ ପ୍ରତିଷ୍ଠା ସମ୍ପର୍କରେ ଯେଉଁ କିମ୍ବଦନ୍ତୀ ପ୍ରଚଳିତ ରହିଛି ତାହାର ମର୍ମ ଅନନ୍ୟ। ପ୍ରତିଷ୍ଠାତାଙ୍କ ଅଭିପ୍ସା ଏବଂ ବ୍ୟାକୁଳ ସନ୍ଧାନ ଏବଂ ତାଙ୍କ ବିଶ୍ୱସ୍ତ ଅନୁଚରଙ୍କ ନିଜ ସ୍ୱାର୍ଥରେ ଜଳାଞ୍ଜଳି ଦେଇ ନିଜ ଅଭିଯାନ ପ୍ରତି ବିଶ୍ୱସ୍ତତା, ଏଭଳି ଉପାଦାନ ସବୁରେ ସମୃଦ୍ଧ ସେ ଆଖ୍ୟାନର ତାତ୍ପର୍ଯ୍ୟ ଅପରିସୀମ। ସେଭଳି ପଟ୍ଟଭୂମିରେ ବିଗ୍ରହରେ ଦିବ୍ୟ ଶକ୍ତିର ସଚେତନ ସଞ୍ଚାର ଯେତିକି ସ୍ୱାଭାବିକ, ସମୟ ଗତିରେ ଆଦି ଶଙ୍କରାଚାର୍ଯ୍ୟଙ୍କଠାରୁ ଶ୍ରୀ ଚୈତନ୍ୟ ଦେବଙ୍କ ପର୍ଯ୍ୟନ୍ତ ବହୁ ବହୁ ଯୋଗୀ ସନ୍ଥ ମହାନୁଭବଙ୍କ ସମେତ ଦୂରଦୂରାନ୍ତର ଅଗଣନ ସଚ୍ଚା ଭକ୍ତଙ୍କ ପ୍ରାର୍ଥନା ଓ ପ୍ରଣତି ସେ ଶକ୍ତିକୁ ସଞ୍ଜୀବିତ ରଖିବା ସେମିତି ସ୍ୱାଭାବିକ। ତାତ୍ପର୍ଯ୍ୟପୂର୍ଣ୍ଣ ଏକ କିମ୍ବଦନ୍ତୀ କହେ, ପ୍ରତିଷ୍ଠା ଅନ୍ତେ ବିଗ୍ରହଙ୍କୁ ପ୍ରଣିପାତ ପୂର୍ବକ ପ୍ରତିଷ୍ଠାତା ମାଗିଥିଲେ ଏକ ଅପ୍ରତ୍ୟାଶିତ ବର। ହେ ମହାପ୍ରଭୁ, ତୁମ ନିଜ ସଂକଳ୍ପରେ ତୁମେ ଏଠାରେ ପ୍ରତିଭାତ, କିନ୍ତୁ ଇତିହାସ କହିବ ମୁଁ ପ୍ରତିଷ୍ଠାତା। ତାକୁ ଭିତ୍ତି କରି ଗର୍ବବୋଧ କରିବେ ମୋ ଉତ୍ତରାଧିକାରୀମାନେ। ସେ ଅହମିକା ଫଳରେ ସେମାନେ କରିପାରନ୍ତି ନାନାଦି ଅନାଚାର। ମହାପ୍ରଭୁ, ମୋତେ ଦିଅ ଏହି ବର, ମୋର ଉତ୍ତରାଧିକାରୀ ବୋଲାଇବାକୁ ଯେମିତି କେହି ରହିବେ ନାହିଁ। ପ୍ରତିଷ୍ଠାତାଙ୍କର ମାଗୁଣୀ ଅବଶ୍ୟ ମଞ୍ଜୁର ହୋଇଥିବ। ତାଙ୍କ କୀର୍ତ୍ତିର ଦୁହାଇ ଦେଇ କିଛି ଅନାଚାର କରିବା ନିମନ୍ତେ ଉତ୍ତରାଧିକାରୀ ରହିନଥିବେ, କିନ୍ତୁ ସେମାନଙ୍କ ବିକଳ୍ପଙ୍କ ସଂଖ୍ୟା ବହୁତ। ଯୁଗ ଯୁଗ ଧରି ଶ୍ରୀମନ୍ଦିରକୁ ଆସୁଥିଲେ ନିରୋଳ ଭକ୍ତବୃନ୍ଦ, ଚାଲି ଚାଲି ପ୍ରାକୃତିକ ଦୁର୍ଯୋଗ, ଖଣ୍ଟ, ଠଗମାନଙ୍କ କବଳରୁ ବର୍ତ୍ତି। ଆଜିର ଆଗନ୍ତୁକମାନଙ୍କ ଭିତରେ ଅଧିକାଂଶ କୌତୂହଳୀ ପର୍ଯ୍ୟଟକ କିମ୍ବା ତୁଚ୍ଛା ଅଭିଳାଷ ପୂର୍ତ୍ତି ନିମନ୍ତେ ବର ପ୍ରାର୍ଥୀ। ବାତାବରଣରେ ବାଣିଜ୍ୟ, କୌଣସି କୌଣସି ଦୋକାନରେ ବାଜୁଥିବା ତୁ କାଳିଆ ଭଳି ଶବ୍ଦ ସମ୍ବଳିତ ଅନଧିକାର ଆତ୍ମୀୟତା ଘୋଷଣା କରୁଥିବା ଗୀତ କାନରେ ପଡ଼ିଲେ ଆପାତତଃ ବଧିରତା ଆଶୀର୍ବାଦ ହୋଇଥାନ୍ତା ବୋଲି ମନେ ହୁଏ। ଗତ 2015 ଅନୁଷ୍ଠିତ ନବକଳେବର ବେଳେ ଘଟିତ ବିଭ୍ରାଟର ଯେଉଁ ବିବରଣୀ ବ୍ୟାପକ ଭାବେ ପ୍ରସାରିତ ହୋଇଥିଲା ତାର ଏକ ତୃତୀୟାଂଶ ସତ୍ୟ ହୋଇଥିଲେ ବୁଝିବାକୁ ହେବ ଯେ ବହୁ ବର୍ଷ ହେଲା ବିଗ୍ରହ ଯୋଗ୍ୟ ତତ୍ତ୍ୱାବଧାନରେ ନାହାନ୍ତି ଏବଂ ତାଙ୍କ ସକାଶେ ପ୍ରୟୋଜନୀୟ ଆଚାର ଅନୁଷ୍ଠାନର ଗାମ୍ଭୀର୍ଯ୍ୟ ବିସ୍ମୃତ। ଏକ ବିଚିତ୍ର ମନସ୍ତାତ୍ତ୍ୱିକ ନିୟମ ଅନୁସାରେ ସ୍ୱର୍ଗମର୍ତ୍ତ୍ୟ ନିର୍ବିଶେଷରେ ଯେକୌଣସି ପ୍ରତିଷ୍ଠାନରେ ଯିଏ ଦ୍ୱାରପାଳ ହୁଏ ତାକୁ ଅହମିକା ଗ୍ରାସ କରେ। ଅହମିକା ସୂକ୍ଷ୍ମ ବିଚାରବୋଧକୁ ଖାଇଦିଏ। ବୈକୁଣ୍ଠରେ ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ ସେହି ବିଚାରବୋଧ ହରାଇ ଋଷିମାନଙ୍କ ସହ ଦୁର୍ବ୍ୟବହାର କଲେ। ଅହମିକା ଯେହେତୁ ଅସୁର ଚରିତ୍ରର ପ୍ରଧାନ ଲକ୍ଷଣ, ପରିପୂର୍ଣ୍ଣ ଭାବେ ଆସୁରିକ ପ୍ରବୃତ୍ତି ଭୋଗ କରି ମୋହମୁକ୍ତ ହେବା ନିମନ୍ତେ ସେ ଦୁଇ ଭ୍ରାତାଙ୍କୁ ତିନି ତିନି ଥର ଅସୁର ଜନ୍ମ ନେବାକୁ ପଡ଼ିଲା। ସ୍ୱର୍ଗରେ ସିନା ଅହମିକା କେବଳ ସୂକ୍ଷ୍ମ ବିଚାରବୋଧ ନଷ୍ଟ କରିଦିଏ, ମର୍ତ୍ତ୍ୟରେ ତାହା ସ୍ଥୂଳ ବିଚାରବୋଧର ବା ସାଧାରଣ ଜ୍ଞାନର ମଧ୍ୟ ଅଚିରେ ବିଲୋପ ସାଧନ କରେ। ଶ୍ରୀମନ୍ଦିର ପ୍ରସଙ୍ଗରେ ଦ୍ୱାରପାଳ ଶବ୍ଦଟି ପ୍ରସାରିତ ଅର୍ଥରେ ବ୍ୟବହାର କରୁଛି।
ଯେଉଁମାନେ ମହାପ୍ରଭୁଙ୍କ ତତ୍ତ୍ୱାବଧାରକ ସେମାନେ ଏମନ୍ତ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ହୋଇନଥିବେ ଯାହାବଳରେ କିଏ ଭକ୍ତ କିଏ ନୁହେଁ ତାହା ନିରୂପଣ କରିପାରିବେ। ସମ୍ଭବତଃ କଳା ପାହାଡ଼ର ବର୍ବରତା ପରେ ପୂର୍ବରୁ ସ୍ୱତଃସ୍ଫୁର୍ତ୍ତ ଭାବେ ଚାଲୁଥିବା ନିୟମ କଠୋର ବଳବତ୍ତର ହୋଇଗଲା। କେବଳ ହିନ୍ଦୁ ହିଁ ଦର୍ଶନାଧିକାରୀ, କହିବା ବାହୁଲ୍ୟ ହିନ୍ଦୁ ମାତ୍ରେ ଭକ୍ତ ନୁହେଁ। ଅସଂଖ୍ୟ ନାସ୍ତିକ ତୁଚ୍ଛା କୌତୂହଳୀ କେବଳ ଜନ୍ମିତ ହିନ୍ଦୁ ହିସାବରେ ଦର୍ଶନାଧିକାରୀ ହୋଇଆସିଛନ୍ତି, ତେଣୁ ଅଣହିନ୍ଦୁ ସଚ୍ଚା ଭକ୍ତର ସେ ଅଧିକାର ନାହିଁ। ଆଜି ଯଦି ସାଲବେଗ ଆସନ୍ତେ ତେବେ ତାଙ୍କୁ ପ୍ରବେଶାଧିକାର ମିଳନ୍ତା ନା ନାହିଁ? ଦୂରରେ ଥିବା ଯୋଗୁଁ ସର୍ବସାମ୍ପ୍ରତିକ ଅବସ୍ଥା ମୋତେ ଜଣାନାହିଁ, ପାଠକ ବନ୍ଧୁମାନେ ଅବହିତ ଥିବେ। ମାତ୍ର 2 ମାସ ତଳର କଥା, ମିରଟ ନଗରୀର ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମରେ ଅଲିଆ ଖାଁ ନାମକ ଛାତ୍ରୀ ମାର୍ମିକ କଣ୍ଠରେ ଭଗବତ ଗୀତା ଆବୃତ୍ତି କରି ସଭିଙ୍କୁ ମୁଗ୍ଧ କଲା। ବାଳିକାଟି କୃଷ୍ଣ ବେଶ ହୋଇଥାଏ, ମୁକୁଟ ଶୋଭିତ ତା କୁନି ମୁଖମଣ୍ଡଳ ସମ୍ବାଦପତ୍ର ପୃଷ୍ଠାରେ ଦିଶୁଥିଲା ସୁନ୍ଦର। ପରଦିନ କିନ୍ତୁ ସ୍ଥାନୀୟ ଦେଓବନ୍ଦ ଦାରୁଲ ଉଲୁମ୍ର ଉଲେମାଗଣ ତା ବିରୋଧରେ ଫାତୁଆ ଜାରି କଲେ। ଚଳିତ ବର୍ଷ ଜାନୁଆରୀରେ ପରଲୋକଗତ ଅନୱାର ଜଲାଲପୁରୀ ଖାଲି ଗୀତାର ଉର୍ଦ୍ଦୁ ଅନୁବାଦ କରିନାହାନ୍ତି, ସେ ଥିଲେ ଗୀତାମୁଗ୍ଧ କବି। ମାଡ୍ରାସ ହାଇକୋର୍ଟର ବିଚାରପତି ମହମ୍ମଦ ଇସମାଇଲ କମ୍ବ ରାମାୟଣକୁ ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ଥିଲେ ତାର ସବୁଠାରୁ ପ୍ରାମାଣିକ ବ୍ୟାଖ୍ୟାକାର। କାଜୀ ନଜରୁଲ ଇସଲାମଙ୍କର କାଳୀଭକ୍ତି ସୁବିଦିତ। ଗତ ଶତାବ୍ଦୀର ପ୍ରଥମ ଦଶକରେ ସ୍ୱଦେଶୀ ଆନ୍ଦୋଳନ ବେଳେ ଶହ ଶହ ହିନ୍ଦୁ ଓ ମୁସଲମାନ ଯୁବକଙ୍କୁ ଏକତ୍ର କରି ଦିନ ପରେ ଦିନ ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ୍ ଗୀତ ବୋଲି କଲିକତାର ରାଜପଥମାନ ପ୍ରକମ୍ପିତ କରୁଥିଲେ। ବ୍ରିଟିଶ ସରକାର ତାଙ୍କୁ କାରାରୁଦ୍ଧ କରିବା ଯାଏ ଜନନେତା ମୌଲବୀ ଲିଆକତ ହୋସେନ କବିତାଟିକୁ ସେ ମହାନ ମନ୍ତ୍ର ବୋଲି କହୁଥିଲେ। ଏକାଧିକ ସୁବିଖ୍ୟାତ ମୁସଲମାନ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ ଦେବୀ ଭକ୍ତ। ଏମାନେ ଯଦି ଶ୍ରୀଜଗନ୍ନାଥଙ୍କୁ ପ୍ରଣିପାତ କରିବାର ଆଗ୍ରହ ପ୍ରକାଶ କରନ୍ତେ ଏବଂ ଏ ଲେଖକର ଯଦି ସୁଯୋଗ ବା ଶକ୍ତି ଥାନ୍ତା, ତେବେ ସେ ଏମାନଙ୍କୁ ସାଦରେ ଶ୍ରୀମନ୍ଦିର ଭିତରକୁ ସ୍ୱାଗତ କରନ୍ତା। ଅର୍ଥାତ୍ ଜନ୍ମଗତ ପରିଚୟ ନିର୍ବିଶେଷରେ ଶ୍ରୀଜଗନ୍ନାଥଙ୍କ ସାନ୍ନିଧ୍ୟ ନିମନ୍ତେ ଯେଉଁ ଭକ୍ତର ହୃଦୟରେ ସୂକ୍ଷ୍ମ ଅଧିକାର ବିକଶିତ ହୋଇସାରିଛି, ସ୍ଥୂଳ ସ୍ତରରେ ଦ୍ୱାରପାଳମାନେ ସେମାନଙ୍କ ଅଜ୍ଞାନ ଅଧିକାର ପ୍ରୟୋଗ କରି ସେଭଳି ଭକ୍ତର ପ୍ରବେଶ ନିଷିଦ୍ଧ କରିବା ହେବ ଅଧାର୍ମିକ ଆଚରଣ। ଏହା ହିଁ ସବିନୟ ସିଦ୍ଧାନ୍ତ।